ଏସ୍ସିବି ପରିସରରେ କ୍ଲୋରିନ୍ ଗ୍ୟାସ୍ ଲିକ୍ କ୍ୟାମ୍ପସ୍ ଭିତରେ ଥିବା ଜନସ୍ୱାସ୍ଥ୍ୟ ବିଭାଗ ପମ୍ପ ଘରୁ ଗ୍ୟାସ୍ ଲିକ୍ ହେବାରୁ 46 ଜଣ ଅସୁସ୍ଥ ହୋଇଥିଲେ। ତିନି ଗୁରୁତରଙ୍କୁ ଛାଡ଼ି ଅନ୍ୟ ସବୁ ପୀଡ଼ିତଙ୍କୁ ହସ୍କିଟାଲରୁ ଛାଡ଼ି ଦିଆଯାଇଛି। ଘଟଣାରେ ଅଗ୍ନିଶମ ବିଭାଗର 9 ଜଣ ଅଧିକାରୀ ଓ କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିଲେ। ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ କହିଛନ୍ତି ଲିକ୍ ହୋଇଥିବା କ୍ଲୋରିନ୍ ଗ୍ୟାସ୍ ସିଲିଣ୍ଡରକୁ ଚୌଦ୍ୱାର ଏକ ଜନଶୂନ୍ୟ ସ୍ଥାନକୁ ନିଆଯାଇ ଗ୍ୟାସ୍ ନିୟନ୍ତ୍ରଣ କରାଯାଇଛି। ଏବେ ଆଉ ବିପଦ ଆଶଙ୍କା ନାହିଁ, ତେବେ ଗ୍ୟାସ୍ କେମିତି ଲିକ୍ ହେଲା ତାହା ଜଣାପଡ଼ିନାହିଁ। ଏଠାରେ ପ୍ରଶ୍ନ ଉଠିଛି, ଏହି କ୍ଲୋରିନ୍ ସିଲିଣ୍ଡରଗୁଡ଼ିକ ବହୁ ଦିନରୁ ବ୍ୟବହାର ହେଉନଥିଲା, ଯଦି ଏହା ବ୍ୟବହାର ହେଉନଥିଲା ତେବେ ତାହା ସେଠାରୁ ହଟାଯାଇନଥିଲା କାହିଁକି? ସମସ୍ତେ ଷ୍ଟେବଲ୍ ଅଛନ୍ତି, ଆଉ ଏ ଯେଉଁ ପମ୍ପ ହାଉସ୍ରୁ କ୍ଲୋରିନ୍ ଗ୍ୟାସ୍ ଗୋଟେ ଲିକ୍ କଲା, ଯାହାଫଳରେ କି କେତେଜଣ ତାକୁ ଶୁଙ୍ଗିକିରି ଅସୁସ୍ଥ ହୋଇଗଲେ, ଆଉ ପ୍ରାୟ 41 ଜଣ ଆସିଥିଲେ, ତା ଭିତରୁ 21 ଜଣ ଡିସ୍ଚାର୍ଜ ହୋଇକି ଗଲେଣି, 46 ଡିସ୍ଚାର୍ଜ ହୋଇଗଲେଣି, ଆଉ 26 ଜଣ ଅଛନ୍ତି। ପରିସ୍ଥିତି ୱିଦିନ୍ କଣ୍ଟ୍ରୋଲ୍ ଅଛି, ମୁଁ ଡକ୍ଟରମାନଙ୍କ ସାଙ୍ଗରେ କଥା ଲାଗିଲି, କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ହସ୍ପିଟାଲ ଆଡମିନିଷ୍ଟ୍ରେଟର ମଧ୍ୟ ଅଛନ୍ତି, ସମସ୍ତଙ୍କର କଣ୍ଡିସନ ବର୍ତ୍ତମାନ ଷ୍ଟେବୁଲ୍ ଅଛି। ଏଇଟା ଲିକେଜ୍ଟା କ'ଣ ହେଇଛି ଇନକ୍ୱାରି କଲେ ଜଣାପଡ଼ିବ। ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଟିକେ ସ୍ୱାସ୍ଥ୍ୟରେ ଅବନତି ଘଟିବାରୁ ସେମାନେ ମେଡ଼ିକାଲ କଲେଜକୁ ଆସିଥିଲେ, ଜଣେ ଡିସ୍ଚାର୍ଜ ହୋଇଯାଇଛନ୍ତି, ବାକି 8 ଜଣ ବର୍ତ୍ତମାନ ଅବଜରଭେସନରେ ଅଛନ୍ତି, ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ଆମେ ଆଶା କରୁଛୁ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱସ୍ଥ ହୋଇ ଖୁବ୍ ଶୀଘ୍ର ଡିସ୍ଚାର୍ଜ ହେବେ। ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହ ଫୋନ୍ଲାଇନ୍ରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନର ଅପଡେଟ୍ କ'ଣ, ଏବଂ ବର୍ତ୍ତମାନ ଯେଭଳି ଭାବରେ ଏଭଳି ଗ୍ୟାସ୍ ଲିକ୍ ହେଲା ତାକୁ ନେଇ କାର୍ଯ୍ୟାନୁଷ୍ଠାନ କ'ଣ ଆରମ୍ଭ କରାଯାଉଛି? ଯଦି ଆମେ ପ୍ରଥମେ ଅପଡେଟ୍ କଥା କହିବା, ତେବେ ଅପଡେଟ୍ ହେଉଛି ଯେ ସମସ୍ତ ଯୋଉ ପୀଡିତ ରୋଗୀଙ୍କୁ ଡିସ୍ଚାର୍ଜ କରାଯାଇଛି, କେବଳ 3 ଜଣ ମାତ୍ର କ୍ୟାଜୁଆଲିଟିରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଏବଂ 3 ଜଣ ଯାକ ହେଉଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ବା କର୍ମଚାରୀ, ଯେଉଁମାନେ କି ସିଧାସଳଖ ଗ୍ୟାସ୍ ସଂସ୍ପର୍ଶରେ ଆସିଥିଲେ। ତେବେ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ସେମାନେ ମଧ୍ୟ ବିପଦମୁକ୍ତ ଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ଯଦି କାର୍ଯ୍ୟାନୁଷ୍ଠାନ କଥା କହିବା, ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ପୋଲିସ ନିଜ ତରଫରୁ ଗୋଟେ ମାମଲା ମଙ୍ଗଳାବାଗ ଥାନା ରୁଜୁ କରି ତାର ତଦନ୍ତ ଆରମ୍ଭ କରିଛି, ଏବଂ ପୋଲିସ ତଦନ୍ତ ଶେଷ କରି ସେ ରିପୋର୍ଟକୁ ସେ ପୋଲିସ କମିଶନରକୁ ପ୍ରଦାନ କରିବ, ଏବଂ ପ୍ରଦାନ କଲା ପରେ ଆଇନ ଅନୁଯାୟୀ କ'ଣ କାର୍ଯ୍ୟକ୍ରମ ବା କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ସେ ନେଇକି ପୋଲିସ କମିଶନ ପୋଲିସ ଚିନ୍ତା କରିବ। ଅପରପକ୍ଷେ ପ୍ରଶାସନ ପକ୍ଷରୁ ଯଦି କହିବା, ଜିଲ୍ଲା ପ୍ରଶାସନ ମଧ୍ୟ ନିଜ ଆଡୁ ଗୋଟେ ତଦନ୍ତ ଆରମ୍ଭ କରିଛି, ଜିଲ୍ଲାପାଳ ନିଜେ ଏହି ତଦନ୍ତ କରୁଛନ୍ତି, ଏବଂ ଏ ସଂକ୍ରାନ୍ତରେ ଗତକାଲି ଜିଲ୍ଲାପାଳ ମେଡିକାଲ କର୍ତ୍ତୃପକ୍ଷ ଗୋଟେ ଷ୍ଟାଟସ ରିପୋର୍ଟ ମାଗିଥିଲେ, ଯୋଉ ଷ୍ଟାଟସ ରିପୋର୍ଟକୁ ଆଜି ସକାଳ 9:00 ବେଳେ ମେଡିକାଲ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ। ଏଠି ବଡ ପ୍ରଶ୍ନ ଉଠୁଛି ଜଗମାୟା, ଯେ 3-3 କ୍ଲୋରିନ୍ ଗ୍ୟାସ୍ ରହିଲା କେମିତି? ଏ ସମ୍ପର୍କରେ ଆମେ ଯେତେବେଳେ ଏସ୍ସିବିର ପ୍ରଶାସନିକ ଅଧିକାରୀ ପ୍ରତାପ ମିଶ୍ରଙ୍କ ସହ କଥା ହଉଥିଲୁ, ସେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କଲେ ଯେ ଆମ କ୍ୟାମ୍ପସରେ ଆମ ଏସ୍ସିବି ପରିସରରେ 3-3 ପୁରୁଣା କ୍ଲୋରିନ୍ ଗ୍ୟାସ୍ ସିଲିଣ୍ଡର ପଡି ରହିଛି, ଏବଂ ତା ଦେହରୁ ଗୋଟେ କଳଙ୍କି ଲାଗିଗଲାଣି, ଆଉ ଦୁଇଟି ଅବସ୍ଥା ମଧ୍ୟ ଜରାଜୀର୍ଣ୍ଣ ରହିଛି। ଏଭଳି ପରିସ୍ଥିତିରେ ପିଡିସି କର୍ତ୍ତୃପକ୍ଷ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ବିଲକୁଲ ଜଣେଇ ନାହାନ୍ତି, ଏବଂ ଏ ବାବଦରେ ଏସ୍ସିବି କର୍ତ୍ତୃପକ୍ଷ ଅବଗତ ମଧ୍ୟ ନଥିଲେ, ସେଥିପାଇଁ ଏତେ ବଡ ଅଘଟଣ ଘଟିଲା। ତେବେ ପ୍ରଶ୍ନ ଉଠୁଛି, ଯଦି ଏଠି ନିହାତି ଭାବେ ପିଏଚ୍ଡି ର କର୍ତ୍ତୃପକ୍ଷ କର୍ମଚାରୀ ଦାୟୀ ରହିଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? କାରଣ ଯଦି ସମୟ ଥାଉ ଥାଉ ଏଇ ବିପତ୍ତିକୁ ନ ନିପଟାଯାଇଥାନ୍ତା ବା ଏହାର ସମାଧାନ ନ କରାଯାଇଥାନ୍ତା, ନିହାତି ଭାବେ ଗୋଟେ ବଡ ଧରଣର ଅଘଟଣ ହେଇଥାନ୍ତା, ଏବଂ ଯେତିକି ରୋଗୀ ପଡ଼ିଛନ୍ତି ହୁଏତ ସେମାନଙ୍କ ମଧ୍ୟରୁ ଅନେକ ଜୀବନ ହାରି ମଧ୍ୟ ପାରିଥାନ୍ତେ। ଯଦି କ୍ଲୋରିନ୍ ଗ୍ୟାସ୍ କଥା ଜଗମାୟା କହିବା, ତେବେ କ୍ଲୋରିନ୍ ଗ୍ୟାସ୍ ଏମିତି ଗୋଟେ ଗ୍ୟାସ୍ ଯାହାକୁ କି ପିଏଚ୍ଡି କର୍ତ୍ତୃପକ୍ଷ ରଖିଥିଲେ ତାଙ୍କ ଷ୍ଟୋର୍ ରୁମ୍ରେ, ଏବଂ ସେ ପାଣି ଟାଙ୍କି ତଳେ ଥିଲା, ତାକୁ ପାଣିରେ ମିଶାଯାଇ ପାଣିକୁ ବିଶୋଧନ କରାଯାଇଥାଏ, କିନ୍ତୁ ଗ୍ୟାସ୍ ଯେତେବେଳେ ଲିକ୍ ହେଲା ସେ ଗ୍ୟାସ୍ ଆଖପାଖ ଅଞ୍ଚଳକୁ ଚାଲିଗଲା, ଏବଂ ତା ସଂସ୍ପର୍ଶରେ ସିଧାସଳଖ ଆସିଥିବା ଲୋକମାନଙ୍କୁ ସେତେବେଳେ ପ୍ରଭାବିତ କଲା। କ୍ଲୋରିନ୍ ଗ୍ୟାସ୍ ଏମିତି ଗୋଟେ ଗ୍ୟାସ୍ ଯାହାକୁ କି ପାଣି ବିଶୋଧନରେ ଜଗମା ବ୍ୟବହାର କରାଯାଇଥାଏ, କିନ୍ତୁ ଯଦି ଏ ଗ୍ୟାସ୍କୁ କେହି ବ୍ୟକ୍ତି ସିଧାସଳଖ ଇନହେଲ୍ କରେ ଅର୍ଥାତ୍ ଶୁଙ୍ଗି ନିଏ, ତେବେ ତାର ଇଣ୍ଟେଷ୍ଟାଇନ୍ ଅଛି, ଏହା ସହିତ ଶ୍ୱାସକ୍ରିୟା ଫୁସ୍ଫୁସ୍ ଏଗୁଡ଼ିକ ଡ୍ୟାମେଜ୍ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ଯେହେତୁ ବହୁତ ସତର୍କତା ଅବଲମ୍ବନ କରାଯାଇଥିଲା ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ପକ୍ଷରୁ, ତେବେ ସେମାନଙ୍କର ସେମିତି କୌଣସି ବିପତ୍ତି ହେଇନାହିଁ, କିନ୍ତୁ ଯଦି ସମୟ ଥାଉ ତ ସେ କ୍ଲୋରିନ୍ ଗ୍ୟାସ୍କୁ ସେଠାରୁ ନିଆଁ ନ ଯାଇଥାନ୍ତା, ନିହାତି ଭାବେ ଗୋଟେ ବଡ ଧରଣର କ୍ୟାଜୁଆଲିଟି ହେଇଥାନ୍ତା ବୋଲି ଆମେ କହିପାରିବା। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ନଭେଶ ମହାନ୍ତି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଏସ୍ସିବି ପରିସରରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ହେବା ପରେ ଯେଉଁ 46 ଜଣ ଅସୁସ୍ଥ ହୋଇଥିଲେ ତାଙ୍କ ମଧ୍ୟରୁ 3 ଗୁରୁତରଙ୍କୁ ଛାଡ଼ି ଅନ୍ୟ ସବୁ ପୀଡ଼ିତଙ୍କୁ ବର୍ତ୍ତମାନ ହସ୍ପିଟାଲରୁ ଛାଡ଼ି ଦିଆଯାଇଛି, ଏବଂ ଏନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଆଜି ନିଷ୍ପତ୍ତି ହୋଇଛି।